ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ସମୁଦ୍ର କୂଳରେ ପଡ଼ିଥିବା ପାଞ୍ଚଟି ଏମିତି ଜନ୍ତୁ ଆଣିଛି, ଯାହାକୁ ଦେଖିବା ପରେ ପୁରା ଦୁନିଆ ଚମକି ଉଠିଥିଲା। କାରଣ ଏହାର ରହସ୍ୟ ବୈଜ୍ଞାନିକମାନେ ବି ଦେଇପାରିନାହାନ୍ତି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ତୁମ ଜିଲ୍ଲାର ନାମ କମେଣ୍ଟ କରିଦିଅନ୍ତୁ। ଦେଖିବା କେଉଁ ଜିଲ୍ଲାର ଅଧିକ କମେଣ୍ଟ ଆସୁଛି। ନମ୍ବର 5। ସାଉଥ ଆଫ୍ରିକାର ସମୁଦ୍ର କୂଳରେ ଏକ ବିରାଟ ଜନ୍ତୁ ମିଳିଲା, ଯାହାର ନାମ ସ୍କୁଇଡ୍। କିନ୍ତୁ ଏହି ସ୍କୁଇଡ୍ ପଥର ଉପରକୁ କେମିତି ଗଲା, ଏହା ଆଜି ପର୍ଯ୍ୟନ୍ତ ରହସ୍ୟ ଅଛି। କାରଣ ଏହି ସ୍କୁଇଡ୍ ପାଣିର ପୁରା ଭିତରେ ରହିବାକୁ ପସନ୍ଦ କରିଥାନ୍ତି। ନମ୍ବର 4। ଗୋଟିଏ ପିଲା ନିଜ ଟିକଟକ୍ ଆକାଉଣ୍ଟରେ ଏହି ଭିଡ଼ିଓକୁ ଅପଲୋଡ଼ କରିଥିଲା। ଏହି ଭିଡ଼ିଓରେ ଗୋଟିଏ ବଡ଼ ଶାର୍କ ମାଛକୁ ଦେଖାଯାଉଛି। ଏହି ଭିଡ଼ିଓ ସେହି ଟାଇମ୍ରେ ବହୁତ ଭାଇରାଲ ମଧ୍ୟ ହୋଇଥିଲା। କିନ୍ତୁ ଶେଷରେ ଯେତେବେଳେ ଏହି ଭିଡ଼ିଓକୁ ପରୀକ୍ଷଣ କରାଗଲା, ତେବେ ଜଣାପଡ଼ିଲା ଯେ ଏହି ଭିଡ଼ିଓ ଫେକ୍। ନମ୍ବର 3। ଏହି ଅଜବ ଜନ୍ତୁ ଦେଖି ଲୋକମାନେ ଏବଂ ବୈଜ୍ଞାନିକମାନେ ମଧ୍ୟ ଚମକି ପଡ଼ିଥିଲେ। କାରଣ ଏହା ଗୋଟିଏ ଡଲଫିନ୍ ମାଛ ନା ସାର୍କ ମାଛ, ବୈଜ୍ଞାନିକମାନେ ମଧ୍ୟ ଜାଣିପାରିଲେ ନାହିଁ ଏହା କେଉଁ ପ୍ରଜାତିର ଜନ୍ତୁ। ଏହି ଜନ୍ତୁର ଶେଷ ଭାଗ ସବୁ ଦବି ଯାଇଥିଲା। ନମ୍ବର 2। 13.7 ମିଟରର ଲମ୍ବ ଏକ ବିରାଟ ଜନ୍ତୁ ଦେଖିବାକୁ ମିଳିଥିଲା। ଏହାକୁ ଦେଖି ବୈଜ୍ଞାନିକମାନେ ମତ ଦେଲେ ଯେ ଏହି ଜନ୍ତୁ ଗୋଟିଏ ଛୋଟ ପିଲା ସ୍କୁଇଡ୍। କାରଣ ଏହି ପ୍ରଜାତିର ଜନ୍ତୁ 18 ମିଟର ପର୍ଯ୍ୟନ୍ତ ବଡ଼ ହୋଇଯାଆନ୍ତି। ଏହି ଜନ୍ତୁ ସମୁଦ୍ରରେ ପୁରା ଗଭୀରରେ ରହିବାକୁ ପସନ୍ଦ ମଧ୍ୟ କରିଥାନ୍ତି। କିନ୍ତୁ ଏହି ଜନ୍ତୁ ସମୁଦ୍ର କୂଳରେ କ'ଣ କରୁଛି? ନମ୍ବର 1। ଦିନେ ଫ୍ଲୋରିଡ଼ାର ସମୁଦ୍ର କୂଳରେ ଗୋଟିଏ ସାର୍କ ମାଛ ଆସିଯାଇଥିଲା। ଲୋକମାନେ ଏହି ସାର୍କ ମାଛକୁ ପାଣିରେ ଛାଡ଼ିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ସେହି ସାର୍କ ସେହି ଲୋକମାନଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲା। କିନ୍ତୁ ବହୁତ ସମୟ ପରେ ସେହି ସାର୍କ ମାଛକୁ ପାଣିରେ ଛାଡ଼ି ଦେଇଥିଲେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଯଦି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଆପଣଙ୍କୁ ଗୋଟିଏ ଲିଙ୍କ୍ ମିଳିବ। ସେଇ ଲିଙ୍କ୍କୁ କ୍ଲିକ୍ କରି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ।